ଆଜି ମୁଗ ଡାଲମା ପ୍ରସ୍ତୁତ କରିବା। ଏଥିପାଇଁ ଆମେ ଅର୍ଗାନିକ ମୁଗ ଡାଲମା, ମୁଗ ନେଇଯିବା। ତାକୁ କଡ଼େଇରେ ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ଉଷୁମ କରିଦେବା। ତାପରେ ପ୍ରେସର କୁକରରେ ପାଣି ବସେଇଦେବା। ପାଣି ତାତିଗଲା ପରେ କିଛି ପରିବା ଯଥା ଆଳୁ, ବାଇଗଣ, ଦେଶୀ ଆଳୁ ଆଉ ସାରୁ, ବାଇଗଣ, କଞ୍ଚା କଦଳୀ, ସବୁ ପରିବାରୁ ଟିକେ ଟିକେ କିରି ଟିକ ଟିକ କିରି କାଟିଦେବା। ତାକୁ ପକେଇଦେବା। ତା ଦେହରେ ହଳଦୀ, ଲୁଣ, ତେଜପତ୍ର ପକେଇଦେବା। ମୁଗକୁ ଧୋଇକିରି ତା ଦେହରେ ପକେଇଦେବା। ତାପରେ ଆବଶ୍ୟକ ମୁତାବକ ଲୁଣ, ହଳଦୀ ତା ଦେହରେ ପକେଇଦେବା। ତାପରେ ଅଦା, କଞ୍ଚା ଲଙ୍କା ଛେଚିକି ପକେଇଦେବା। ଗୋଟେ ଗୋଟେ ଟମାଟୋକୁ ଟିକ ଟିକିରି କାଟିକିରି ପକେଇଦେବା। ପ୍ରେସର କୁକରରେ ଲିଡ୍ ଦେଇଦେବା। ଗୋଟିଏ ହୁଇସିଲ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ପ୍ରେସର କୁକର ଗୋଟେ ହୁଇସିଲ ଆସିଲା ପରେ ତାକୁ ଖୋଲିଦେବା। ତାପରେ କଡ଼େଇରେ ତେଲ ପକେଇକିରି 2 ଚାମଚ ତେଲ ପକେଇଦେବା। ଜିରା ଓ ଶୁଖିଲା ଲଙ୍କା ପକେଇଦେବା। ଫୁଟିଗଲା ପରେ କସ୍ତୁରୀ ମେଥି ଟିକେ ଉଷୁମ କରିକିରି ପକେଇଦେବା। ତାପରେ ଫୁଟିଗଲା ପରେ ସିଝା ଯାଇଥିବା ଡାଲମାକୁ ତା ଦେହରେ ଆମେ ପକେଇଦେବା। ତାପରେ ଏଥିରେ ଗୋଟେ ମସଲା ପ୍ରସ୍ତୁତ କରିବା। ଜିରା 2 ଚାମଚ ଆଉ ଶୁଖିଲା ଲଙ୍କା କଡ଼େଇରେ ତାକୁ ତାକୁ ଭଲସେ ଉଷୁମ କରିଦେବା। ଉଷୁମ କରିଦେଲା ପରେ ତାକୁ ଗୁଣ୍ଡ କରିଦେବା। ଗୁଣ୍ଡ କରି ପକେଇଦେବା। ତାପରେ କିଛି ଧନିଆ ପତ୍ର ଟିକ ଟିକ କରି କାଟିକି ପକେଇଦେବା। ପ୍ରସ୍ତୁତ ହେଇଗଲା ଆମର ମୁଗ ଡାଲମା, ହେଲ୍ଦି ମୁଗ ଡାଲମା।